राष्ट्र कहानी पर आधारित एक बहुमांसी आसंत में जोरदार करताली माध्यमरे ଆମେ ସେମାନଙ୍କୁ ଏହି ମଞ୍ଚ ଉପରକୁ ସ୍ୱାଗତ କରିବା। भुवनेश्वर बासिंदा कलाकार माने उन्होंने देखिए विषय को सुंदर एंकर नृत्य एंकर डांस एवं जे ଆମର ଅତିଥି ଏବଂ ଏହି ମଞ୍ଚ ତାଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆପଣ ମାନେ ବି ଆପଣଙ୍କର ଭଲ ପାଇବା ତାଙ୍କୁ ତାଙ୍କର ପରଫରମାନ୍ସ ପରେ ତାଳି ବାଜିବାରେ ନିଶ୍ଚୟ